ସବୁଜ ସ୍ୱଚ୍ଛ ଓଡ଼ିଶା, ସବୁଜ ସ୍ୱଚ୍ଛ ଭାରତ ଏବଂ ସବୁଜ ସ୍ୱଚ୍ଛ ବିଶ୍ୱ ଆଭିମୁଖ୍ୟ ନେଇ ଗତ 1 ତାରିଖରୁ ପ୍ରେରଣା ଗ୍ରୀନ ଆର୍ମି ପକ୍ଷରୁ ଆୟୋଜିତ ସବୁଜ ମହୋତ୍ସବ ପାଳନ କରାଯାଉଛି ଏବଂ ଏହା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଭିନ୍ନ ଦଳର ରାଜନେତା ତଥା ସବୁଜ ଆନ୍ଦୋଳନର ପରାମର୍ଶଦାତା, ମଣ୍ଡଳୀ ପରିବେଶବିତ୍, ସାମାଜିକ କର୍ମୀ ଏବଂ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କୁ ଭେଟି କହିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ପ୍ରେରଣା ଗ୍ରୀନ ଆର୍ମିର କମାଣ୍ଡାଣ୍ଟ ଇନ୍ ଚିଫ୍ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ଏହି ଅଭିଯାନର ପରାମର୍ଶଦାତା ପୂର୍ବତନ ମନ୍ତ୍ରୀ ତଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ଏମ୍ପି ତଥା ବିଜେଡି ଦଳର ବରିଷ୍ଠ ନେତା ଡକ୍ଟର ପ୍ରସନ୍ନ ପାଟ୍ଟସାନୀ, ପାଇକ ସଂଗଠକ ତଥା ବିଜେପି ଦଳର ବରିଷ୍ଠ ନେତା ବିଶ୍ୱରଞ୍ଜନ ସ୍ୱାଇଁ, ଗ୍ରୀନ କମାଣ୍ଡାଣ୍ଟ ଅବନୀ ଜେନା ସାମିଲ ହୋଇ ସୂଚନା ଦେଇଛନ୍ତି ଯେ ଓଡ଼ିଶା ମାଟିର 4,50,00,000 ଓଡ଼ିଶାବାସୀ ତଥା ଦେଶ ଏବଂ ଦେଶ ବାହାରେ ଥିବା ପ୍ରତ୍ୟେକ ଓଡ଼ିଆମାନେ ଏହି ମହୋତ୍ସବ ଅବସରରେ ଅନ୍ତତଃ ଗୋଟିଏ ଗଛ ଲଗାଇବାକୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।